জয় গুরু। সমস্ত দাদা মা মানকু মোর আন্তরিক আনন্দ জয় গুরু, শ্রদ্ধা ও ভক্তি প্রণাম। সমস্ত বন্ধু বান্ধব আত্মীয় স্বজন ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ସମସ୍ତେ ଭଲରେ ଅଛନ୍ତି, ଏହା ହିଁ ମୁଁ ପରମପ୍ରେମଙ୍କ ଶ୍ରୀଚରଣରୁ ପ୍ରାର୍ଥନା ରଖେ। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ଯେ କର୍ମ କହିଲେ ଆମେ କଣ ବୁଝୁ, କର୍ମ କେତେ ପ୍ରକାର, এই কর্ম হিসাବରେ কর্মী, এই কর্মী ମାନଙ୍କର ଶ୍ରେଣୀ ବିଭାଗ କଣ କଣ, ଆମ୍ଭେମାନଙ୍କ ମଧ୍ୟରେ ଶ୍ରେଷ୍ଠ କର୍ମୀ କିଏ ଓ ଅଧମ କିଏ, ଅଧମ କିଏ ଓ ଶ୍ରେଷ୍ଠ କର୍ମୀ କିଏ। ଆଜିକାର ସମୟରେ ଚତୁର୍ଦିଗରେ ପ୍ରତି ସପ୍ତାହରେ କେତେ କେତେ ଉତ୍ସବ ହଉଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଯଜ୍ଞ ହଉଛି, କେତେ ପ୍ରକାର ଧର୍ମାନୁଷ୍ଠାନ ହଉଛି, ଭାଗବତ ପାଠ ଇତ୍ୟାଦି ସାମୂହିକ କାର୍ଯ୍ୟକ୍ରମ ଚାଲିଛି, ସମାଜ ସେବାର କାର୍ଯ୍ୟକ୍ରମ ଚାଲିଛି। ଏହି ସବୁ କ୍ଷେତ୍ରରେ ସ୍ୱେଚ୍ଛାସେବୀ ମାନେ ଯେଉଁମାନେ ରହନ୍ତି ସେମାନଙ୍କର ଚୟନ କିପରି କରିବେ, ସେମାନଙ୍କର ଶ୍ରେଣୀ ବିଭାଗ କିପରି କରିବେ, କାହାକୁ କୋଉ କ୍ଷେତ୍ରରେ ନିୟୋଜିତ କରିବେ, କିପରି ବୁଝିବେ ଯେ କୋଉ ବ୍ୟକ୍ତିକୁ କୋଉ ଶ୍ରେଣୀରେ ରଖିକି କୋଉ କର୍ମରେ ନିଯୁକ୍ତି ଦେବେ, ମାନେ ନିଯୁକ୍ତି ତ ଦେବନି, ଚୟନ କରିବେ। সেই ସବୁ ବିଷୟରେ এই ଆଜିର ଏହି ଆଲୋଚନା ପାଠରେ ଆପଣମାନେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ବୁଝିପାରିବେ। ଆପଣ ଶ୍ରେଷ୍ଠ କର୍ମୀ ତ ନା ଅଧମ? ତ ଆସନ୍ତୁ এই ଆଉ ସମୟ ବାକ୍ୟ ଅପବ୍ୟୟ ନ କରି ପାଠରେ ମନୋନିବେଶ କରିବା। ପରମ ପ୍ରେମମୟ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ। ପରମାରାଧ୍ୟା ଜଗତଜନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ। ଆଜିର ପାଠନୀୟ ବାଣୀଟି ପରମ ପ୍ରେମମୟ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନ୍ୱେଷଣ ଗ୍ରନ୍ଥର ଗୋଟେ ବାଣୀ ଏବଂ ତାହା ସହିତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କର ବିବରଣୀ, ସଂକ୍ଷିପ୍ତ ବିବରଣୀ ଏକ୍ସାକ୍ଟ କରିକି ଏକ୍ସଟ୍ରାକ୍ଟ କରିକି ଆପଣମାନଙ୍କ ସମ୍ମୁଖରେ ତୁଳି ଧରିବାକୁ ଯାଉଛି। ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ଅମୃତ ବାଣୀଟି ହେଉଛି, ଯିଏ କହିବାରେ କମ୍ କାର୍ଯ୍ୟରେ ବେଶୀ, ସେହି ପ୍ରଥମ ଶ୍ରେଣୀର କର୍ମୀ। ଯିଏ ଯେମିତି କହନ୍ତି ସେମିତି କରନ୍ତି, ସିଏ ମଧ୍ୟମ ଶ୍ରେଣୀର କର୍ମୀ। ଯିଏ କହନ୍ତି ଅଧିକ କରନ୍ତି କମ୍, ସିଏ ତୃତୀୟ ଶ୍ରେଣୀର କର୍ମୀ। ଆଉ ଯାହାର କହିବାରେ ମଧ୍ୟ ଆଳସ୍ୟ, କରିବାରେ ମଧ୍ୟ ଆଳସ୍ୟ, ସିଏ ହେଉଛି ଅଧମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ନିର୍ଦ୍ଦେଶରେ ଅନେକ ଛାତ୍ରଛାତ୍ରୀମାନେ ଅନେକ କଥା କହିଲେ, କିଛି ଶିକ୍ଷକ ଗୁରୁଭାଇ ଥିଲେ ସେମାନେ ମଧ୍ୟ କହିଲେ, କିନ୍ତୁ କଥାଟିର ଅର୍ଥ ସ୍ପଷ୍ଟ ନ ହେବାରୁ ଶ୍ରୀ ଶ୍ରୀ ପିତୃଦେବ କହିଲେ, କ୍ଷିତିଜ ଦା ତ ସ୍କୁଲର ଟିଚର, ହେଲେ ଏଇ ଶିକ୍ଷକତା ଉପରେ ହିଁ ଗୋଟେ ଉଦାହରଣ ନିଆଯାଉ। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ସ୍କୁଲରେ ଜଣେ ଜଣେ ଶିକ୍ଷକ ଥାନ୍ତି ଯେଉଁମାନଙ୍କର ସ୍ୱଭାବ ଅତି ସୁନ୍ଦର, ଅତି ଚମତ୍କାର। କ୍ଲାସରେ ଯେମିତି ପଢ଼ାନ୍ତି ସେମିତି କମ୍ କହନ୍ତି, କିନ୍ତୁ ଯାହା ବି କହନ୍ତି ସମସ୍ତେ ବୁଝିପାରନ୍ତି। କ୍ଲାସରେ ସମସ୍ତଙ୍କର ପାଠଟା ମୁଖସ୍ଥ ହେଇଯାଏ, ମନେ ରହିଯାଏ। ଏମାନେ ଯେପରି ନିଜେ ନିୟମ ଶୃଙ୍ଖଳାର ସହିତ ସ୍କୁଲରେ ଆସନ୍ତି, ସମୟାନୁବର୍ତ୍ତିତାର ସହିତ ଆସନ୍ତି, ନିୟମ ଶୃଙ୍ଖଳା ମାନିକି ଚାଲନ୍ତି, ଠିକ୍ ସେଇଭଳି ଲେକ୍ଚର ମଧ୍ୟ ଦିଅନ୍ତି, ପଢ଼ାନ୍ତି ମଧ୍ୟ, ହେଲେ କହି ବୁଲନ୍ତି ନାହିଁ, କାହାକୁ କୁହନ୍ତି ନାହିଁ। କିନ୍ତୁ ଆହୁରି
ଆଙ୍କରି ଭଳି ଠିକ ନିୟମରେ ଆସନ୍ତି। ଜଣେ ଜଣେ ଶିକ୍ଷକ ଅଛନ୍ତି, ପଢ଼ାନ୍ତି, ଯେମିତି ପଢ଼ାନ୍ତି ଭଲ, କିନ୍ତୁ ସେମାନେ ପିଲାମାନଙ୍କ ସମ୍ମୁଖରେ, ଛାତ୍ରମାନଙ୍କ ସମ୍ମୁଖରେ ବା ଶିକ୍ଷକମାନଙ୍କ ମଧ୍ୟରେ କହନ୍ତି ମୁଁ ନିୟମ ଶୃଙ୍ଖଳାର ସହିତ ଆସେ, ନିୟମ ଶୃଙ୍ଖଳା ମାନି ଚାଲେ, ମୁଁ ପଢ଼ାଏ ଭଲ, ଏମିତି ନିଜର ଗୁଣ ବ୍ୟାଖ୍ୟା କରୁଥାଏ। ସେ ଯାହା କରନ୍ତି ସେ କହି ବୁଲନ୍ତି। ଇଏ ହେଉଛନ୍ତି ତୃତୀୟ ଶ୍ରେଣୀର। ଆଉ ଜଣେ ଜଣେ ଟିଚର ଅଛନ୍ତି, ସିଏ କଣ କରନ୍ତି ନା କ୍ଲାସରେ ଆସିକିରେ ଲମ୍ବା ବକ୍ତୃତା ଦିଅନ୍ତି କିମ୍ବା ଗପ କରନ୍ତି। ହୁଏତ କୌଣସି ପ୍ରସଙ୍ଗ ହିଁ ନଥିଲା, ହେଲେ ମଧ୍ୟ ବହୁତ ଗଳ୍ପ କରିକି ସେ ସମୟ ବିତାଇ ଦିଅନ୍ତି। ପିଲାମାନେ ବୁଝିଲେ କି ନ ବୁଝିଲେ ସେଥିରେ ଖ୍ୟାଲ ନାହିଁ। ଏମାନେ ହେଉଛନ୍ତି ତୃତୀୟ ଶ୍ରେଣୀର କର୍ମୀ। ଆଉ ଜଣେ ଜଣେ ଟିଚର, କେତେ ଜଣ ଟିଚର ସେମାନେ ଛାତ୍ରମାନଙ୍କର କୌଣସି ଉପକାରରେ ହିଁ ଲାଗେନି, ବାକ୍ୟ ବ୍ୟୟ ମଧ୍ୟ କରନ୍ତି ନାହିଁ। କ୍ଲାସରେ ଯାଆନ୍ତି, କ୍ଲାସରେ ଯାଇ ଟେବୁଲ ଉପରେ ମୁଣ୍ଡଟି ରଖି ଝୁମୁଡ଼ି ମାରିଥାଏ। ଏମିତି ଅଛନ୍ତି। ପିଲାମାନଙ୍କୁ ହୁଏତ କିଛି ଗୋଟେ ଟାସ୍କ ଦେଇଦେଲେ, ହୁଏତ ସେ ପିଲାମାନେ ସେଟା କଲେ କି ନ କଲେ ସେଥିରେ ମଧ୍ୟ ତାଙ୍କର ଧ୍ୟାନ ନାହିଁ। ବୁଝିଲେ କି ନ ବୁଝିଲେ ସେଟା ବି ଧ୍ୟାନ ନାହିଁ। ଏମାନେ ହେଉଛନ୍ତି ଠାକୁରଙ୍କ କହିବା ଅନୁସାରେ ଅଧମ। ଏମାନଙ୍କୁ ଅଧମ କହିଛନ୍ତି, ଯେଉଁମାନେ ୟୁଜଲେସ୍ ଆମେ କହୁ ଅଧମ। ଠିକ ସେମିତି ଶ୍ରୀ ଶ୍ରୀ ଠାକୁରଙ୍କର କହିବା ଅନୁସାରେ ଶ୍ରୀ ଶ୍ରୀ ବରଦା ଇଷ୍ଟକର୍ମ ଉପରେ ଭିତ୍ତି କରି ଆଉ ଗୋଟେ ଉଦାହରଣ ଦେଇ କହିଲେ ଯେ କେତେ ଜଣ କର୍ମୀ ଅଛନ୍ତି, ସେମାନେ ଦୀକ୍ଷା ଦିଅନ୍ତି ପ୍ରଚୁର, ଅର୍ଘ ମଧ୍ୟ ସଂଗ୍ରହ କରନ୍ତି, କଲେକ୍ସନ ମଧ୍ୟ କରନ୍ତି ଅନେକ। ସେମାନଙ୍କର କୋଟାରେ ସେମାନଙ୍କୁ ଯେତିକି କରିବା କଥା ତାଠୁ ଅଧିକ କରନ୍ତି, କିନ୍ତୁ କେବେ ମଧ୍ୟ ସେ ନିଜ ପାଟିରେ ବା ନିଜ ମୁହଁରେ କାହାକୁ କହୁନାହାନ୍ତି। ଅନ୍ୟ ଲୋକମାନେ ଦେଖିଲେ ବୁଝି ହିଁ ପାରିବେନି ଯେ ଏଇ ଲୋକଟି ଏତେ ସେତେ କରୁଛନ୍ତି, ଏତେ ସେତେ ତାଙ୍କର ଦକ୍ଷତା ଅଛି। ପୁଣି ଆଉ ଗୋଟେ ଦଳ ଲୋକ ଅଛନ୍ତି, ସେମାନେ ଠାକୁରଙ୍କ କାର୍ଯ୍ୟ ଠିକ ଯେମିତି କରନ୍ତି, ଦୀକ୍ଷା ଦିଅନ୍ତି, ସଂଗ୍ରହ ମଧ୍ୟ କରନ୍ତି, କିନ୍ତୁ ତାହା ସହିତ ସେମାନେ ସମସ୍ତଙ୍କୁ କହି ବୁଲନ୍ତି ମୋର ଦୀକ୍ଷା ସଂଖ୍ୟା ଏତେ, ମୁଁ ଏତେ ସଂଗ୍ରହ କରିଛି, ଏତେ କଲେକ୍ସନ କରି ଦେଇଛି, ଏମିତି କହି ବୁଲନ୍ତି। ପୁଣି କିଛି ଲୋକ ଅଛନ୍ତି, କିଛି କର୍ମୀମାନେ ଅଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ବେଳକୁ କିଛି ନାହିଁ, ବାସ୍ତବରେ କିଛି କରନ୍ତି ନାହିଁ, କିନ୍ତୁ କହିବାରେ ବହୁତ ବେଶୀ। ହୁଏତ କୋଉଠି ଯାଇକରି ଗୋଟିଏ ଦୀକ୍ଷା ଦେଲେ, କିନ୍ତୁ କହି ବୁଲିଲେ ଯେ ମୁଁ ବୁଲି ବୁଲିକି ଦୀକ୍ଷା ଦିଏ, ସବୁଆଡେ ଦୀକ୍ଷା ଦେଇ ବୁଲେ, ମୁଁ ଠାକୁରଙ୍କ ପାଇଁ ଏତେ ଏତେ କରିଛି, ଏତେ ଏତେ କରିଛି। କିନ୍ତୁ କୋଉଠି ଉତ୍ସବ ହେଲେ ସେ କହିବାକୁ ଲାଗିଲେ ଏତିକି ଏତିକି କରୁଛି, କିନ୍ତୁ ବାସ୍ତବରେ ଯଦି ଆମେ ସେଠି ଯାଇ ଦେଖିବୁ ମୂଳରେ ହିଁ ଫାଙ୍କା, ମୂଳଟାରେ ସେ କିଛି ନୁହଁ। ଆହୁରି କିଛି କର୍ମୀ ଅଛନ୍ତି, ସେମାନେ ଏପଟେ ବି ହଁ ମାରନ୍ତି, ସେପଟେ ବି ହଁ ମାରି ଚାଲନ୍ତି, କରନ୍ତି ବି କିଛି ନାହିଁ, କୁହନ୍ତି ବି କିଛି ନୁହଁ। ଏମାନେ ହେଉଛନ୍ତି ଅଧମ, କରିବାରେ ମଧ୍ୟ ନାହିଁ, କହିବାରେ ମଧ୍ୟ ନାହିଁ। ଅତଃପର ଏତିକି କଥା କହିବା ପରେ ପରମ ପୂଜ୍ୟପାଦ ସମସ୍ତଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରିଲେ, ଆଉ ପଚାରିଲେ କଣ ଏମିତି ହୁଏ କି, ଏମିତି ହୁଏନି? ସମସ୍ତେ ଆନନ୍ଦରେ ସମ୍ମତିସୂଚକ ଅଭିବ୍ୟକ୍ତି ପ୍ରକାଶ କଲେ। ଆଉ ଗୋଟେ ଉଦାହରଣ ଦେଲେ। ସେ ଉଦାହରଣଟି ହେଉଛି ଉତ୍ସବ ସମୟରେ ମନେ କରନ୍ତୁ 20-25 ବା 100 ଜଣ ଭଲେଣ୍ଟିୟର ଅଛନ୍ତି, ସେମାନଙ୍କ ମଧ୍ୟରେ ଶ୍ରେଣୀ ବିଭାଗ କିପରି କରିବେ? ସେମାନଙ୍କ ମଧ୍ୟରେ ଦେଖିବେ କେହି କେହି ଅଛନ୍ତି ଠିକ କାମଟାକୁ ଖୋଜି ନିଅନ୍ତି, ଯୋଉଠି ଅସୁବିଧା ଘଟେ ସେଠି ସେମାନେ ଦୌଡ଼ି ଯାଆନ୍ତି, କାହାର କିଛି ହଜିଗଲା ସାଙ୍ଗେ ସାଙ୍ଗେ ମାଇକରେ ଯାଇ ଆନାଉନ୍ସ କରି କହନ୍ତି,
समस्त सुविधा आड़ को नजर थाए भिड़ मध्य जेते खेणी जेतेटा करती सेवा समस्त को सेवा देवाई से सब आग्रही रुहति आ समस्ते सेवा पाई खुशी हुअन्ति किंतु से निज मुहरे केतेबेले कहि बुलंती मु एटा कली सेटा कली एमती कहि बुलंती सी होचंती प्रथम श्रेणी कर्मी तांको प्रथम श्रेणी बाछला आ गोटे प्रकार श्रेणी लोक अछंती जो माने जमिति कहंती समिति करंती से माने द्वितीय श्रेणी आउ जने आउ गोटे दलर लोक अछंती से माने केवल पार्टी रे कहि बुलंती एटा ही सेमानकर अभ्यास लेक्चर दे बुलंती कार्य रे किछि करंती एमाने होचंती तृतीय श्रेणी आउ तांकरी पार्श्व जड़े चेयर रे बसी घुंगुड़ी मारू था से किछि कहंती भी नुह आ करंती भी ना करंती भी नहीं सी होचंती कौन जानि परथिबे अधम समस्ते एई उदाहरण और वर्णना शुणी परिष्कार भाव बुझी पारे एवं हसी हसी श्री श्री पितृदेव खेतीदास कहते कौन आपण तो जड़े कर्मी आपण केते नंबर हेले बंधु बांधव आत्मीय स्वजन गुरु भाई दादा माँ माने आपण भावंतु आमे मु को नंबर निज थार पचारि देखंतु आ सेई भली भावरे परवर्ती पदक्षेपटा नियंतु तो विशेष कथा कहिबार थिला उत्सव अनुष्ठान मानकरे आमे माने एई चारि प्रकार कर्मी बहुल भाव देखि नो कि उत्सव यज्ञ अनुष्ठान जहाँ भी आमे करू से सब स्थान रे स्वेच्छासेवक मानकर अति प्रयोजन था स्वेच्छासेवक माने मध्य रहंती तो काहाकू को दायित्व रे देबू ताकू चयन करिबा पाई यह गोटे उत्तम नीति और उत्तम सिद्धांत परम परम श्री ठाकुर आम मान दया कर देखते आ परम पूज्यपाद श्री बर्दा ताकू वर्णना करदेले आउ एबे कथा होची कोन श्रेष्ठ कर्मी किए आ अधम किए देखंतु परम पूज्यपाद श्री आचार्य देव कम कथा कहंती सहज कथा कहंती जहाँ समस्ते बुझी पारंती किंतु समस्ते सहजरे बुझी कम कथारे बेसी बुझंती लोक माने आ मने मध्य रही जाए हृदय को मध्य स्पर्श हो जाए आउ फलाफल मध्य बहुत अधिक श्री श्री आचार्य देव होचंती श्रेष्ठ कर्मी तांको अनुसरण कर चलिबा तांकर संग करिबा ठीक अछि आ निज जीवन को धन्य करिबा जय गुरु वंदे पुरुषोत्तम।